ପ୍ରତି ପଞ୍ଚାୟତରେ ଆସିଲା ବଡ଼ ନିଯୁକ୍ତି। ଯେଉଁମାନେ ନିଜ ନିଜ ଗ୍ରାମ ପାଖରେ ରହି ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଆସିଲା ବଡ଼ ନିଯୁକ୍ତି। ପଞ୍ଚାୟତରେ ଯେଉଁ ନୂତନ ଭାବେ ପଦବୀ ସୃଷ୍ଟି କରାଯାଇଛି, ତାହା ହେଉଛି ପଞ୍ଚାୟତ ପିଅନ। ଏହା ପାଇଁକା ଯୋଗ୍ୟତା କଣ ଏବଂ କେଉଁଠାରେ ଫର୍ମ ଆବେଦନ ହେବ, ଏହା କେବେଠାରୁ ଆରମ୍ଭ ହେବ ଏବଂ ଶେଷ ତାରିଖ କେବେ? ନମସ୍କାର, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ନୂତନ ଭାବେ ପିଅନ। ଆମେ ଯଦି ଦେଖିବା, ଓଡ଼ିଶାରେ ସମୁଦାୟ ପଞ୍ଚାୟତ ସଂଖ୍ୟା 6794। ତା ଅର୍ଥ ପ୍ରତି ପଞ୍ଚାୟତରେ ଯଦି ଜଣେ ଜଣେ ପିଅନ ନିଯୁକ୍ତି ହୁଅନ୍ତି, ଟୋଟାଲି ପଦବୀ ସୃଷ୍ଟି ହେବ 6794। ଆମେ ଏଠି ସିଓର ହେଲେ ଯେ 6794 ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ଭାବୁଥିବେ, ଯଦି ପଞ୍ଚାୟତର ପିଅନ ନିଯୁକ୍ତି ହେବେ, ତାହେଲେ ଦରମା ସେମାନଙ୍କର କେତେ ରହିବ? ଦେଖନ୍ତୁ, ସର୍ବନିମ୍ନ ଦରମା ହେଉଛି 13,160 ଟଙ୍କା ଷ୍ଟାର୍ଟିଂରେ ରହିବ। ଆଗକୁ କଣ ହବ, ସରକାର ନିଷ୍ପତ୍ତି ନେବେ। ଆପଣମାନେ ଭାବୁଥିବେ, ପୂର୍ବରୁ ତ ପିଅନ ଥିଲେ, ପୁଣି କଣ ହବ? ଦେଖନ୍ତୁ, ପୂର୍ବରୁ ଯୋଉ ପିଅନ ମାନେ ଥିଲେ, ସେମାନେ ନିଜ ନିଜ ପଞ୍ଚାୟତ ସ୍ତରରେ ନିଯୁକ୍ତି ହେଇଥିଲେ ଏବଂ ସେମାନଙ୍କୁ ମାନେ ରଖାଯାଇଥିଲା। ତ ଯୋଉ ମୁହୂର୍ତ୍ତରେ ଚାହିଁଥିଲେ ବି ତାଙ୍କୁ ବାହାର କରାଯାଇ ପାରିଥାନ୍ତା। କିନ୍ତୁ ଏହା ଯୋଉ ନିଯୁକ୍ତି ହବ, ଯେଉଁମାନେ ନିଯୁକ୍ତି ପାଇବେ, ଓଡ଼ିଶା ସରକାରଙ୍କ ଠାରୁ ନିଯୁକ୍ତି ପାଇବେ ଏବଂ ଦରମା ତାଙ୍କର ରହିବ 13,160। ଆଗକୁ ଯେବେ ଆସିବ ଆବେଦନର ତାରିଖ ଏବଂ ତାର ଗାଇଡଲାଇନ, ସମ୍ପୂର୍ଣ୍ଣ ଗାଇଡଲାଇନ ଆସିବ, ଚ୍ୟାନେଲରେ ଆପଣ ସବୁଆଡେ ଯୋଡି ହେଇକି ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ନୋଟିଫିକେସନ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ଏହା ଥିଲା ଛୋଟ ଇନଫରମେସନ ଟିଏ। ଦେଖା ହବା ନୂଆ ଏକ ଭିଡିଓରେ।